ଜ୍ୟୋତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍ ମୋ ମନିଷା ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ଖବର ଉପରେ ଗୋରୁ ଚାଳନ ଗାଡ଼ି ଜବତ ଗତକାଲି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଏକ ଗୋରୁ ଚାଳନ ଗାଡ଼ି ଉମରକୋଟ ପୋଲିସଙ୍କ ଦ୍ୱାରା ଜବତ କରାଯାଇଛି ସୂଚନା ଅନୁଯାୟୀ ରାତ୍ର ପ୍ରାୟ ଦଶ ଘଣ୍ଟା ସମୟରେ ଗୋଟିଏ ମିନି ଟ୍ରକ୍ ନମ୍ବର OR24B3784 ରାଇଘରରୁ ନବରଙ୍ଗପୁର ଅଭିମୁଖେ ଯାଉଥିବା ସମୟରେ ଉମରକୋଟ ସ୍ଥିତ ଡିଏନ୍କେ ଠାରୁ କିଛି ବ୍ୟକ୍ତି ସନ୍ଦେହରେ ଗାଡ଼ିଟି ଅଟକାଇ ଚାଳକଙ୍କୁ ପଚାରିବାରୁ ଜଣାପଡ଼ିଥିଲା ଯେ ଉକ୍ତ ଗାଡ଼ିରେ 11ଟି ମଇଁଷି ଅଛି ଏବଂ ଉକ୍ତ ଗାଡ଼ିଟି ନବରଙ୍ଗପୁର ନିବାସୀ ଜଣେ ବ୍ୟକ୍ତିଙ୍କର ଅଟେ ବୋଲି ଜଣାପଡ଼ିଥିଲା ଉକ୍ତ ବ୍ୟକ୍ତି ଜଣକ ମଇଁଷି କିଣିକରି ନେଉଥିବାର ଜଣାପଡ଼ିଥିଲା ପରେ ଉମରକୋଟ ଥାନାରେ ଚଳାଇବାରୁ ମଇଁଷି ସମେତ ଗାଡ଼ିଟିକୁ ଥାନାକୁ ନିଆଯାଇଥିଲା ସେଠାରୁ ମଇଁଷିମାନଙ୍କୁ ଛରିକା ବ୍ଲକ ଅନ୍ତର୍ଗତ ଧନପୁର ଗ୍ରାମରେ ହିନ୍ଦୁ ମହାସଂଘର ଥିବା ଗୋରୁଶାଳରେ ରଖାଯାଇଥିଲା ଏବଂ ଗାଡ଼ିଟିକୁ ଜବତ କରି ଥାନାରେ ରଖାଯାଇଛି ଚାଳକ ବିନୋଦ ନାୟର ଏବଂ ହେଲ୍ପର ପୂର୍ଣ୍ଣ ଟାକ୍ରିଙ୍କୁ କେସ୍ ନମ୍ବର 249/2021 ମୁତାବକ ଧାରା 294, 253, 506, 34 IPC ସେକ୍ସନ୍ 11 ADEH ପ୍ରକାରେ ଗିରଫ କରି କୋର୍ଟ ଚାଳନ କରାଯିବା ଜଣାପଡ଼ିଛି Thanks for watching. Please subscribe our channel, click on bell icon to get latest updates, and don't forget to like, comment, and share.